24 ବର୍ଷର ଦୁର୍ଗକୁ ଦୋହଲାଇ ଦେଇଛି 24 ନିର୍ବାଚନ। ହଟିଛି ବିଜେଡି ଶାସନ ଆଉ ଆରମ୍ଭ ହୋଇଛି ମୋହନ ସରକାର। ହେଲେ ଏହାରି ଭିତରେ ଏବେ ହଲଚଲ ହୋଇଛି ଯାଜପୁର ରାଜନୀତି। ବିଜେଡି ଶିବିରରେ ଆସିଛି ଭୂକମ୍ପ, ଭୁଶୁଡ଼ି ପଡ଼ିଛି ଧର୍ମଶାଳାର ବିଜେଡି ଶିବିର। ପରାଜୟ ପରେ ଆରମ୍ଭ ହୋଇଛି ଗଡ଼ର ପତନ, ଏନେଇ ରାଜନୈତିକ ମହଲରେ ଚର୍ଚ୍ଚା ଜୋର। ସେପଟେ ପୂର୍ବତନ ବିଧାୟକ ପ୍ରଣବ ବଳବନ୍ତରାୟଙ୍କୁ ଲାଗିଛି ଶକ୍ତ ଧକ୍କା, କାରଣ ଗୋଟିଏ ଦିନରେ ଏକା ସାଙ୍ଗରେ ବିଜେଡି ଛାଡ଼ିଛନ୍ତି ଏକାଧିକ ନେତା ଓ କର୍ମୀ। ଦୀର୍ଘ ଦିନର ସମ୍ପର୍କ ତ୍ରୁଟାଇ 13 ସମିତି ସଭ୍ୟ ଓ 8 ସରପଞ୍ଚ ଧରିଛନ୍ତି ପଦ୍ମ। ବିଧାୟକ ହିମାଂଶୁ ଶେଖର ସାହୁଙ୍କ ଉପସ୍ଥିତିରେ ବିଜେପିରେ ସାମିଲ ହୋଇଛନ୍ତି ସମସ୍ତେ। ରବିବାର ଧର୍ମଶାଳା ଓ ରସୁଲପୁର ସମିତିର 13 ବିଜେଡି ସମର୍ଥିତ ସମିତି ସଭ୍ୟ ଓ 8 ଜଣ ସରପଞ୍ଚ ପଦ୍ମ ଶିବିରକୁ ଡିଆ ମାରିଛନ୍ତି। ବିଜେପିରେ ଆୟୋଜିତ ମିଶ୍ରଣ ପର୍ବରେ ଏଭଳି କିଛି ଦୃଶ୍ୟ ଦେଖିବାକୁ ମିଳିଛି। ହିମାଂଶୁଙ୍କ କାର୍ଯ୍ୟକୁ ସମର୍ଥିତ ଜଣାଇ ଗେରୁଆ ହୋଇଛନ୍ତି ବିଜେଡିର ଏକାଧିକ ନେତା ଓ କର୍ମୀ। ଏହାପରେ ଯାଜପୁର ଜିଲ୍ଲା ବିଜେଡି ଶିବିରରେ ସୃଷ୍ଟି ହୋଇଛି କମ୍ପନ। ଏଠାରେ କହି ରଖୁଛୁ ଯେ 2024 ସାଧାରଣ ନିର୍ବାଚନ ପୂର୍ବରୁ ଯାଜପୁର ଲୋକସଭା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ସମସ୍ତ 7ରୁ 7 ବିଧାନସଭା ଆସନ ହାତେଇଥିଲା ବିଜେଡି, କିନ୍ତୁ ଏବେ ବଦଳିଛି ଦୃଶ୍ୟ, ହୋଇଛି ବଡ଼ ପରିବର୍ତ୍ତନ। ମାତ୍ର 3ଟି ସିଟ୍ ରଖିଥିବା ବେଳେ ଆଉ ବାକି ଆସନ ରହିଛି ବିଜେପି କବ୍ଜାରେ। କିନ୍ତୁ ଧର୍ମଶାଳାରେ ସ୍ୱାଧୀନରୁ ଲଢ଼ି ଜିତିବା ପରେ ବିଜେପିରେ ମିଶିଥିଲେ ହିମାଂଶୁ ଶେଖର, ତେଣୁ ଉଭୟ କେନ୍ଦ୍ର ଓ ରାଜ୍ୟରେ ବିଜେପି ସରକାର ଓ ବିଧାୟକ ଗୋଟିଏ ସରଳ ରେଖାରେ ରହିଥିବାରୁ ଶଙ୍ଖ ଛାଡ଼ି ପଦ୍ମକୁ ଭରସା କରିଛନ୍ତି ଏକାଧିକ ନେତା ଓ କର୍ମୀ। ତେଣୁ ଧର୍ମଶାଳାର ପୂର୍ବତନ ବିଧାୟକ ତଥା ବିଜେଡି ନେତା ପ୍ରଣବ ଅରୋଫ ଜିତୁ ବଳବନ୍ତରାୟଙ୍କ ପାଇଁ ଅଡ଼ୁଆ ବଢ଼ିଥିବା କୁହାଯାଉଛି, କାରଣ ଜଣେ ଟାଣୁଆ ସଂଗଠକ ଓ 3 ଥରର ବିଧାୟକ ହେଉଛନ୍ତି ପ୍ରଣବ। ତେବେ ଏହା ପୂର୍ବରୁ ଧର୍ମଶାଳାର ବଲେ ବଲେ ଢାବାକୁ ନେଇ ମଧ୍ୟ ହରଡ଼ଘଣାରେ ପଡ଼ିଛନ୍ତି ଜିତୁ। ଆଉ ଏବେ ସଂଗଠନ ଭୁଶୁଡ଼ିବା ପରେ ବା ଗଡ଼ ଦୁର୍ବଳ ହେବା ପରେ କ'ଣ ପଦକ୍ଷେପ ନେଉଛନ୍ତି ବିଜେଡି ସୁପ୍ରିମୋ, ତାହା ଉପରେ ରହିଛି ସମସ୍ତଙ୍କ ନଜର। ବ୍ୟୁରୋ ରିପୋର୍ଟ, ମୋବାଇଲ ନ୍ୟୁଜ 24x7।